ଆଜିର ଅନୁଚିନ୍ତା। 1. ଗରୁଡ଼ ଚିତ୍ର ଥିବା ଘଣ୍ଟି ଠାକୁର ଘରେ ବାଜିଲେ ଅଗ୍ନି, ଜ୍ୱର ଓ ବଜ୍ର ଭୟ ହୋଇନଥାଏ। 2. ଅନ୍ଧାରୁଆ ସ୍ଥାନରେ ଏକୁଟିଆ ବସନ୍ତୁ ନାହିଁ କିମ୍ବା ଭୋଜନ କରନ୍ତୁ ନାହିଁ। 3. ବାରମ୍ବାର ଧନ ହାନି ହେଉଥିଲେ ଯେକୌଣସି ବୁଧବାର କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭ ଫଳ ମିଳିଥାଏ। ଘରର ମୁଖ୍ୟ ଦ୍ୱାରରେ ସର୍ବଦା ଜଳପୂର୍ଣ୍ଣ କଳସ ସ୍ଥାପନ କରନ୍ତୁ। 5. ଶ୍ୟାମ ତୁଳସୀ ପତ୍ର ଗାଢ଼ ସବୁଜ, ଏହା ଭଗବାନ କୃଷ୍ଣଙ୍କର ଅତି ପ୍ରିୟ। 6. କ୍ଷୀର ଛିଡ଼ା ହୋଇ ପିଅନ୍ତୁ ଏବଂ ଔଷଧ ବସି କରି ଖାଆନ୍ତୁ। 7. ଶନିବାର ଦିନ ଝିଅକୁ ଶାଶୁଘରକୁ ଛାଡ଼ନ୍ତୁ ନାହିଁ। 8. ସମୟ ଓ ଯୌବନକୁ ଅଟକାଇ ହୁଏ ନାହିଁ। ଏହି ଦୁଇଟି କେବେ କାହାକୁ ଅପେକ୍ଷା କରନ୍ତି ନାହିଁ। 9. ଗୁରୁବାର ସଂକ୍ରାନ୍ତି ଦିନ ସ୍ୱାମୀ ସ୍ତ୍ରୀ ମିଳନ ନିଷେଧ। 10. ଯେଉଁ ସ୍ତ୍ରୀ ସ୍ୱାମୀର ପାଦକୁ ଚିପେ ସ୍ୱୟଂ ନାରାୟଣ ସେ ନାରୀର ଦୁର୍ଭାଗ୍ୟ ଦୂର କରି ତାକୁ ସୌଭାଗ୍ୟ ପ୍ରଦାନ କରନ୍ତି। 11. ଯଦି ଗ୍ୟାସ୍ ସମସ୍ୟା ଦେଖା ଦେଉଥାଏ ତେବେ ସର୍ବଦା ଖାଦ୍ୟରେ ହେଙ୍ଗୁ ବ୍ୟବହାର କରିବା ଉଚିତ। 12. ସୂର୍ଯ୍ୟାସ୍ତ ପରେ ଯେକୌଣସି ସମୟରେ ଟଙ୍କା ଋଣ ଦେବା ଉଚିତ ନୁହେଁ। 13. ଯଦି ଆପଣ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ତାହେଲେ ଘରରୁ ବାହାରକୁ ଯିବା ବେଳେ ଆପଣ ଦୁବ 2 କେରା ସାଙ୍ଗରେ ନେଇକି ଯାଆନ୍ତୁ। 14. କେଶରେ ମନ୍ଦାର ଫୁଲର ପତ୍ରର ରସ ଲଗାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଥାଏ ଓ ମୁଲାୟମ କରେ। 15. କୁସଙ୍ଗରେ ରହିବା ଅପେକ୍ଷା ଏକା ରହିବା ଭଲ।